ଆଜିର ଗପର ନାଁ ହେଲା ଅଜବ ରାଜାଙ୍କ ଗଜବ ବିଚାର। ବହୁତ ଦିନ ତଳର କଥା। ଜଣେ ସାଧୁ ତାଙ୍କ ଶିଷ୍ୟଙ୍କୁ ନେଇ ଭ୍ରମଣରେ ଯାଇଥାନ୍ତି। ଏମିତି ବୁଲୁ ବୁଲୁ ସେମାନେ ଗୋଟେ ରାଜ୍ୟରେ ପହଞ୍ଚିଲେ। ସେ ଦେଶର ରାଜା ବହୁତ ନିର୍ବୋଧ ଥିଲେ। ତାଙ୍କ ଯୋଗୁଁ ଅନେକ ନିର୍ଦ୍ଦୋଷ ଦଣ୍ଡ ପାଉଥିଲେ। ଏ କଥା ଜାଣିଲା ପରେ ସାଧୁ ଓ ଶିଷ୍ୟ ରାଜଦରବାରରେ ପହଞ୍ଚିଲେ। ସେଠି ସେମାନେ ଦେଖିଲେ ଯେ ଦୁଇ ଜଣ ମହିଳା ରାଜାଙ୍କୁ କହୁଛନ୍ତି, ମଣିମା, ଆମ ସ୍ୱାମୀ ଚୋର ଥିଲେ। ଗତ ରାତିରେ ସେମାନେ ଗୋଟେ ବଣିକ ଘରୁ ଚୋରି କରିବା ପାଇଁ କାନ୍ଥକୁ କଣା କଲାବେଳେ କାନ୍ଥ ଭାଙ୍ଗିଗଲା। ସେମାନେ ମରିଗଲେ। ଯେହେତୁ କାନ୍ଥଟି ବଣିକର ଥିଲା, ତେଣୁ ସେ ବଣିକକୁ ଦଣ୍ଡ ଦିଆଯାଉ। ରାଜା ଆଦେଶ ଦେଲେ ବଣିକକୁ ଧରି ଆଣିବା ପାଇଁ। ବଣିକ ଆସି କହିଲା, ମଣିମା, ଏଥିପାଇଁ ମୁଁ ଦାୟୀ ନୁହେଁ। ଯେଉଁ ମିସ୍ତ୍ରୀ କାନ୍ଥ ତିଆରି କରିଛି ସେ ଦାୟୀ। ରାଜା ଆଦେଶ ଦେଲେ ମିସ୍ତ୍ରୀକୁ ଧରି ଆଣିବା ପାଇଁ। ମିସ୍ତ୍ରୀ ଆସି କହିଲା, ମହାନୁଭବ, ଏଥିପାଇଁ ମୁଁ ଦାୟୀ ନୁହେଁ। ଦାୟୀ ହେଉଛି ସିଏ ଯିଏ କାନ୍ଥରେ ପାଣି ଦେଇଛି। ସେ ଭଲରେ ପାଣି ଦେଇନି, ତେଣୁ ଦୋଷ ତା'ର। ରାଜା ଚିତ୍କାର କଲେ ପାଣି ଦେଇଥିବା ଲୋକକୁ ଧରି ଆଣିବା ପାଇଁ। ପାଣି ଦେବା ଲୋକ ରାଜାଙ୍କ ପାଖରେ ପହଞ୍ଚିବା ବେଳକୁ ରାଜାଙ୍କର ଆଉ ତା କଥା ଶୁଣିବା ପାଇଁ ଧୈର୍ଯ୍ୟ ନଥିଲା। ସେ ସଙ୍ଗେ ସଙ୍ଗେ ଆଦେଶ ଦେଲେ ତାକୁ ଫାଶୀ ଖୁଣ୍ଡରେ ଝୁଲାଇ ଦିଅ। ଏ ବିଚାର ଶୁଣି ସାଧୁ ପ୍ରତିବାଦ କରି କହିଲେ, ମଣିମା, ଆପଣ ଏହି ନିରୀହ ଲୋକଟି ପ୍ରତି ଅନ୍ୟାୟ କରୁଛନ୍ତି। ରାଜା ରାଗିଯାଇ କହିଲେ, ତୁମେ କିଏ ମୋତେ ଏ କଥା କହିବା ପାଇଁ? ତୁମର ଏତେ ସାହସ? ତେବେ ପ୍ରଥମେ ତୁମକୁ ଫାଶୀ ମିଳିବା ଦରକାର। ଏହା କହି ସେ ଆଦେଶ ଦେଲେ ପାଣି ଦେଇଥିବା ଲୋକକୁ ଛାଡ଼ି ଏ ସାଧୁଙ୍କୁ ଫାଶୀ ଦିଅ। ସାଧୁ ତ ଏହା ଚାହୁଁଥିଲେ, ତେଣୁ ସେ କହିଲେ, ମୁଁ ଏଥିରେ ରାଜି। ହେଲେ ମରିବା ପୂର୍ବରୁ ମୁଁ ମୋ ଶିଷ୍ୟ ସହିତ କଥା ହେବାକୁ ଚାହୁଁଛି। ରାଜା କହିଲେ, ଠିକ୍ ଅଛି, କଥା ହୁଅ। ସାଧୁ କଥା ହୋଇସାରି କହିଲେ, ମଣିମା, ଏଥର ମୋତେ ଶୀଘ୍ର ଫାଶୀ ଦିଅନ୍ତୁ, ନହେଲେ ମୋର ସେଠି ପହଞ୍ଚିବାକୁ ଡେରି ହେବ। ସାଧୁଙ୍କର ଏମିତି ଅଜବ କଥା ଓ ଫାଶୀ ପାଇବା ପାଇଁ ଖୁସି ହେବା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସମସ୍ତେ ତ ଫାଶୀକୁ ଡରନ୍ତି, ହେଲେ ତୁମେ ଏତେ ଖୁସି କ'ଣ ପାଇଁ? ସାଧୁ ହସି ହସି କହିଲେ, କଥା କ'ଣ କି ମଣିମା, ମୋ ଶିଷ୍ୟ ଗୋଟେ ଦିବ୍ୟ ଦୃଶ୍ୟ ଦେଖିଲେ ଯେ ସ୍ୱର୍ଗରୁ ଗୋଟେ ରଥ ଆସୁଛି ମୋତେ ନେବା ପାଇଁ। ମୋର ମୋକ୍ଷ ପାଇଁ ମୁଁ ଖୁସି ଅଛି। ଫାଶୀ ପାଇବା ପରେ ମୁଁ ନର୍କକୁ ନ ଯାଇ ସ୍ୱର୍ଗକୁ ଯିବି। ଏହାଠାରୁ ବଡ଼ ଖୁସି ଆଉ କ'ଣ ଅଛି? ଏ କଥା ଶୁଣି ରାଜା ରାଗିଯାଇ କହିଲେ, ମୁଁ ଜଣେ ରାଜା, ତୁମେ ଜଣେ ସାମାନ୍ୟ ସାଧୁ। ମୁଁ ସ୍ୱର୍ଗକୁ ନ ଯାଇ ତୁମେ ଯିବ? ଏହା ଅସମ୍ଭବ। ତେଣୁ ସେ ସଙ୍ଗେ ସଙ୍ଗେ ଫାଶୀ ଦେବା ଲୋକକୁ ଆଦେଶ ଦେଲେ ସାଧୁଙ୍କୁ ନୁହେଁ, ତାଙ୍କୁ ଫାଶୀ ଦେବା ପାଇଁ। ସମସ୍ତେ ତ ରାଜାଙ୍କ ଅଜବ ବିଚାର ପାଇଁ ତାକୁ ଘୃଣା କରୁଥିଲେ, ତେଣୁ ଫାଶୀ ଦେଉଥିବା ଲୋକଟି ସଙ୍ଗେ ସଙ୍ଗେ ରାଜାଙ୍କୁ ଫାଶୀ ଦେଇଦେଲା। ରାଜା ନିଜର ନିର୍ବୋଧତା ପାଇଁ ମୃତ୍ୟୁଦଣ୍ଡ ପାଇଲେ। ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ପ୍ରଜାମାନେ ମିଶି ସେହି ଶିଷ୍ୟ ଜଣକୁ ରାଜା ହେବା ପାଇଁ ଅନୁରୋଧ କଲେ। ସାଧୁ ତାଙ୍କ ଶିଷ୍ୟ ରାଜା ହେବା ଶୁଣି ଖୁସି ମନରେ ଫେରିଆସିଲେ। ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।